ଆପଣ ଦୁଇ ଭାଇ ହେଲେ ଶବର ବିଟଳ, ସେସବୁ କଥା କ'ଣ ଆପଣଙ୍କ ସ୍ମରଣ ନାହିଁ? ପାପ ପୁଣ୍ୟ କଥା ବିଚାର ନକରି ଏବଂ ଆପଣ ପାତକ ଛାଡ଼ି ଆପଣ ପରନିନ୍ଦା କରୁଛନ୍ତି। ସ୍ତ୍ରୀ କିଛି ଦୋଷ କଲେ ସ୍ୱାମୀ ତାକୁ ସହ୍ୟ କରିବା କଥା, ଆପଣ ତାହା ନକରି ଗୋଟିଏ ଦୋଷ ପାଇଁ ନୃତ୍ୟକୁ ତ୍ୟାଗ କଲା ପରି ମୋତେ ତ୍ୟାଗ କରୁଛନ୍ତି। ଆପଣ ଏମିତି ବିଚାର ଶୂନ୍ୟ ଯେ ମୋତେ ବାରମ୍ବାର ଯାଅ ଯାଅ ବୋଲି କହି ଘୋଡ଼ାଇ ଦେଉଛନ୍ତି। ଜ୍ୟେଷ୍ଠ ଭ୍ରାତାଙ୍କ ଆଜ୍ଞାଙ୍କୁ ମୁଁ କସ୍ମିନ୍ କାଳେ ଅବଜ୍ଞା କରିପାରିବି ନାହିଁ। ଏବେ ତୁମେ ଅନ୍ୟତ୍ର ଚାଲିଯାଅ, ପରେ ମୁଁ ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝେଇ ସୁଝେଇ ତୁମକୁ ଫେରେଇ ଆଣିବାର ବ୍ୟବସ୍ଥା କରିବି। ଆଉ ହଁ, ତୁମେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଆମେ ନୀତି ତୁମକୁ ମାଣେ ମାଣେ ପଡ଼ି ଅବଶ୍ୟ ପ୍ରଦାନ କରିବୁ। ଆବଶ୍ୟକ ନାହିଁ, ପଡ଼ିରେ ମୋର କୌଣସି କାର୍ଯ୍ୟ ନାହିଁ। ମୁଁ ଅନାଥ ଅରକ୍ଷ ପ୍ରାଣୀ ନୁହେଁ ଯେ ଆପଣଙ୍କ ପଡ଼ି ଉପରେ ନିର୍ଭର କରିବି। ମୁଁ ଅଲକ୍ଷଣୀ ଝିଅ ନୁହେଁ, ମୁଁ ସଗର୍ବେ ମୋ ପିତାଙ୍କ ନଅରକୁ ବାହାରିଯିବି। ମୋ ପିତା ବରୁଣ ଦେବ ସର୍ବ ଅଧିକାରୀ, ମୁଁ ଏବେ ତାଙ୍କରି ପୁରୀକୁ ଗମନ କରିବି। ଏବେ ମୋ ପାଖରେ ଥିବା ସମସ୍ତ ଅଳଙ୍କାର ଆପଣ ଗୋଟି ଗୋଟି କରି କାଢ଼ି ନିଅନ୍ତୁ, ପରେ ଆପଣ ସେଥିପାଇଁ ମୋତେ ବେଲଣା ଦେବେ ନାହିଁ। ଆଶ୍ଚର୍ଯ୍ୟ କଥା କହୁଛ ଦେବୀ ଲକ୍ଷ୍ମୀ, ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ ସ୍ୱାମୀ ହୋଇ କ'ଣ ତାଠାରୁ କିଏ କାଢ଼ିନିଏ? ମୁଁ ଆପଣଙ୍କର ପ୍ରଥମ ବିବାହୀ, ପରେ ଆପଣ ଲାଞ୍ଛନ ଦେବେ ଯେ ଲକ୍ଷ୍ମୀ ଆମ ଘରେ ଥିଲା ଏବଂ ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ନିନ୍ଦା ଶୁଣିବା ଅପେକ୍ଷା ଆପଣଙ୍କର ଅଳଙ୍କାର ମାନ ଆପଣଙ୍କୁ ଫେରେଇ ଦେବା ହିଁ ଶ୍ରେୟସ୍କର।
ରଖନ୍ତୁ ପ୍ରଭୁ ଦୀନବନ୍ଧୁ, ମୋର ଆଉ ଏ ଅଳଙ୍କାରର ଆଉ କୌଣସି ପ୍ରୟୋଜନ ନାହିଁ। ଏ ସମସ୍ତ ଅଳଙ୍କାର ତୁମେ ମୋତେ ଦେଉଛ ଯେ ଦେବୀ ଲକ୍ଷ୍ମୀ, ଏଥିରେ ଆମର ମଧ୍ୟ ତିଳେ ମାତ୍ର ପ୍ରୟୋଜନ ନାହିଁ। ଯେଉଁ ଗୃହସ୍ଥ ତାର ଭାଜ୍ୟକୁ ତେଜ କରେ, ଛଅ ମାସ ତାକୁ ଭାତ ଲୁଗା ଦିଏ। ଏ ସମସ୍ତ ଅଳଙ୍କାର ତୁମେ ନେଇଯାଅ, ୟାକୁ ବିକି ଭାଙ୍ଗି ଭାତ ଲୁଗା କରିବ। ଯାହା କହୁଛି ତାକୁ ସାବଧାନ ହୋଇ ଶୁଣନ୍ତୁ ବ୍ରହ୍ମାଣ୍ଡ ଗୋସେଇ। ମୋ ପରେ ଆପଣ ଯାହାକୁ ଭାର୍ଯ୍ୟ କରି ଶ୍ରୀମନ୍ଦିରକୁ ଆଣିବେ, ଏସବୁ ଅଳଙ୍କାର ତାକୁ ପ୍ରଦାନ କରିବେ। ମୁଁ ଦିନ ଅରକ୍ଷିତ ହୋଇ ଏଠାରୁ ପ୍ରସ୍ଥାନ କରୁଛି। ତେବେ ପ୍ରସ୍ଥାନ କରିବା ପୂର୍ବରୁ ହେ ପ୍ରଭୁ ଭାବଗ୍ରାହୀ, ଆପଣ ମୋର ଅଭିଶାପ ଘେନନ୍ତୁ। ସତ ଯେବେ ସୂର୍ଯ୍ୟଚନ୍ଦ୍ର, ସତ ବସୁମାତ, ତୁମ୍ଭକୁ ଅର୍ଣ୍ଣ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏଁ ତୁମେ ଦରିଦ୍ର ହୋଇବ, ଅର୍ଣ୍ଣ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁଁ ହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅର୍ଣ୍ଣ, ଭୋଜନ କରିବ ତେବେ କାଳିଆ ଗଞ୍ଜନ।
ଅପେକ୍ଷା କରି ଆପଣ କୁଆଡ଼େ ଚାଲି ଯାଉଛନ୍ତି? ଯଦି ଯାଉଛନ୍ତି ଆମ ସାଙ୍ଗରେ ନେଇକି ଯାଆନ୍ତୁ ମା। ମା ତ ଯଦି ଆମ ପାଖରେ ନ ରହିବେ ତାହେଲେ ଆମେ କାହାକୁ ଆଶ୍ରୟ କରି ଚଳିବୁ ମା ଲକ୍ଷ୍ମୀ? ମୁଁ ଏବେ ସମ୍ପୂର୍ଣ୍ଣ ଆଶ୍ରୟହୀନ, ମୁଁ କାହାକୁ କି ଆଶ୍ରୟ ଦେବି? ଏବେ ଏଇ ଶ୍ରୀକ୍ଷେତ୍ରରେ ମୋର କେହି ନାହାନ୍ତି, କେହି ମୋର ନୁହନ୍ତି। ମୁଁ ଶ୍ରୀମନ୍ଦିରରୁ ବିତାଡ଼ିତ, ମୁଁ ଏବେ ମୋ ପିତ୍ରାଳୟକୁ ଯାତ୍ରା କରି ସେଇଠାରେ ହିଁ ବାସ କରିବି। ତୁମେମାନେ ତ ଜାଣ ମୋର ପ୍ରିୟ ପରିଚାରିକା ଗଣ, ବିବାହିତା କନ୍ୟା ତାଙ୍କ ପିତାଙ୍କ ଉପରେ କେତେ ବଡ଼ ବୋଝ। ଏବେ ମୁଁ ମୋ ପିତ୍ରାଳୟକୁ ଯାଇ ମୋ ପିତାଙ୍କ ଉପରେ ବୋଝ ହୋଇଯିବି ଏବଂ ତୁମେମାନେ ମଧ୍ୟ ମୋ ସହିତ ସେଠାକୁ ଯିବ। ତାହେଲେ ମୋ ପିତାଙ୍କ ଉପରେ ସେ ବୋଝ ଦ୍ୱିଗୁଣିତ ହୋଇଯିବ। ତୁମେମାନେ ଅଶ୍ରୁ ନିୟନ୍ତ୍ରଣ କରି ଶ୍ରୀମନ୍ଦିରକୁ ଲେଉଟି ଯାଅ। ଯଦି ସମୟ କଡ଼ ଲେଉଟେଇବ ତାହେଲେ ତୁମେମାନେ ମୋ ପାଖକୁ ଅବଶ୍ୟ ଫେରି ଆସିବ। ଯାଅ, ଫେରି ଯାଅ। ଲକ୍ଷ୍ମୀଙ୍କ ଅବର୍ତ୍ତମାନରେ ଶ୍ରୀମନ୍ଦିର ସତେ ଯେମିତି ଶୂନ୍ୟ ହୋଇଯାଇଛି, ସମଗ୍ର ମନ୍ଦିର ଖାଁ ଖାଁ ଲାଗୁଛି। ଅନ୍ନପୂର୍ଣ୍ଣାଙ୍କ ଅନୁପସ୍ଥିତିରେ ମନ୍ଦିର ସତେ ଯେମିତି ହତଶ୍ରୀ ହୋଇଯାଇଛି। ଦେବୀ ଲକ୍ଷ୍ମୀଙ୍କ ସହ ଶ୍ରୀମନ୍ଦିରର ଶ୍ରୀ ମଧ୍ୟ ଚାଲିଯାଇଛି। ଶ୍ରୀମନ୍ଦିର ସେମିତି ଆଉ ଆଦ ଲାଗୁନାହିଁ ଯେମିତି କିଛି ସମୟ ପୂର୍ବରୁ ଲାଗୁଥିଲା। ସତେ ଯେମିତି ଶ୍ରୀମନ୍ଦିର ତାର ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଗାରିମା ହରେଇ ବସିଛି। ମନ୍ଦିର ମୋହରୀ ନାମରେ ନାମିତ ହୋଇ ଶ୍ରୀମନ୍ଦିର ଭାବରେ ସମଗ୍ର ଜଗତରେ ଖ୍ୟାତ ହୋଇଥିଲା, ସେହି ମନ୍ଦିରରେ ମୋ ନିଜ ପାଇଁ ଆଉ ସ୍ଥାନ ନାହିଁ। ଯେଉଁ ସ୍ଥାନ ମୋହରୀ ନାମରେ ନାମିତ ହୋଇ ପବିତ୍ର ଶ୍ରୀକ୍ଷେତ୍ର ଭାବରେ ବନ୍ଧିତ, ସେହି ଶ୍ରୀକ୍ଷେତ୍ରରେ ମୋ ପାଇଁ ବାସ ନାହିଁ। ମୁଁ ଗୃହଚ୍ୟୁତ, କ୍ଷେତ୍ରଚ୍ୟୁତ ଓ କକ୍ଷଚ୍ୟୁତ।
ପ୍ରଭୁ ପିତାଶ୍ରୀ ମୋତେ ଏମିତି ଅସହାୟ ଅବସ୍ଥାରେ ଦେଖିଲେ ଦୁଃଖରେ ସେ ମ୍ରିୟମାଣ ହୋଇଯିବେ। ପିତାଙ୍କ ଗୃହକୁ ନ ଯାଇ ମୁଁ ଆଉ କେଉଁଆଡ଼େ ଅବା ଯାଇପାରିବି। ମୋତେ ପିତାଙ୍କ ପାଖକୁ ହିଁ ଯାଇ ଆଶ୍ରୟ ଭିକ୍ଷା କରିବାକୁ ପଡ଼ିବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ପ୍ରଣାମ ମାତେ। କ୍ଷାନ୍ତ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ ମାତେ। ଆପଣ କେଉଁଠିକୁ ଗମନ କରୁଛନ୍ତି? ମାତା ଏବେ କିଭଳି ମାନସିକ ଅବସ୍ଥା ଦେଇ ଗତି କରୁଛନ୍ତି ସେ ବିଷୟରେ ମୁଁ ଅବଗତ ଅଛି ମାତା। ଯାହା ସବୁ ଘଟିଯାଇଛି ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ ଆଉ ମର୍ମାହତ ମାତେ। ତେବେ ଜଗତ ମାତା, ଆପଣ ମାତା, ମୁଁ ପୁତ୍ର, ମୁଁ ବା ଆପଣଙ୍କୁ କି ପରାମର୍ଶ ଦେଇପାରିବି? ବିନମ୍ରତାର ସହିତ କେବଳ ଏତିକି କହିବି ଯେ ପାରିବାରିକ କଳହ ପାଇଁ କୌଣସି ବିବାହିତା କନ୍ୟା ପିତ୍ରାଳୟକୁ ଯିବା ଶୋଭା ପାଏ ନାହିଁ। ତେବେ ମାତେ, ଆପଣ ଯଦି ଯିବା ପାଇଁ ମନ ବଳାଇଛନ୍ତି ତାହେଲେ ସେଥିପାଇଁ ମୋର ଆପତ୍ତି ନାହିଁ, କିମ୍ବା ମୁଁ ମଧ୍ୟ ଆପଣଙ୍କୁ ବାରଣ କରିବି ନାହିଁ। ତେବେ ମାତେ, ମୋତେ କିନ୍ତୁ ଭୟ ହେଉଛି ଯେ ଆପଣ ହୁଏତ ବେଶୀ ଦିନ ପିତ୍ରାଳୟରେ ବାସ କରିପାରିବେ ନାହିଁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଏସବୁ ବିଷୟରେ ଜାଣି ଆପଣଙ୍କ ପିତା ବରୁଣ ଦେବ ଅତିଶୀଘ୍ର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ଆପଣ ଦୁଇ ଜଣଙ୍କ ଭିତରେ ମିଳାମିଶା କରିବା ପାଇଁ ଅବଶ୍ୟ ପ୍ରଯତ୍ନ କରିବେ, ଏବଂ ମିଳାମିଶା ହୋଇଗଲା ପରେ ଆପଣ ଅବିଳମ୍ବେ ପୁଣି ଶ୍ରୀମନ୍ଦିରକୁ ଯାତ୍ରା କରିବେ। ମିଳାଣି ଦିଅନ୍ତୁ ମାତେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମୁଁ ଯଦି ଶ୍ରୀମନ୍ଦିରକୁ ଫେରିଯିବି ତାହେଲେ ଜ୍ୟେଷ୍ଠ ଭ୍ରାତା ଏବଂ ପ୍ରଭୁକୁ ମୁଁ ଯେଉଁ ଅଭିଶାପ ଦେଇଥିଲି ତାର ପୁଣି କ'ଣ ହେବ? ମୁଁ ଯଦି ପ୍ରଭୁଙ୍କ କଥା ମାନି ଶାନ୍ତ ହୋଇଯିବି ତାହେଲେ ଜ୍ୟେଷ୍ଠ ଭ୍ରାତାଙ୍କ ଚେତନା କେମିତି ଉଦୟ ହେବ? ଶ୍ରେଣୀହୀନ ସମାଜ ତତ୍ତ୍ୱକୁ ସେ ଗ୍ରହଣ କେମିତି କରିବେ? ନା ନା, ମୁଁ ପିତ୍ରାଳୟକୁ ଯିବି ନାହିଁ, ବରଂ ବିଶ୍ୱକର୍ମାକୁ ସ୍ମରଣ କରି ଏକ ସ୍ୱତନ୍ତ୍ର ଉଆସ ଗଢ଼ିଦେବା ପାଇଁ ତାଙ୍କୁ କହିବି।